ସେଦିନ ଅମାବାସ୍ୟାର ଘନ ଅନ୍ଧକାର ରାତିରେ ଶ୍ୟାମ ବାବୁଙ୍କ ମାର୍କେଟରେ କାମ ସରିବାରେ ଟିକେ ବିଳମ୍ବ ହୋଇଯାଇଥାଏ। ଶ୍ୟାମବାବୁ ତରବରିଆ ହୋଇ କିଛି ପରିବା କିଣି ବ୍ୟାଗଟିକୁ ନିଜ ସାଇକେଲରେ ଝୁଲାଇ ଦେଇ ନିଜ ଘର ଅଭିମୁଖେ ବାହାରି ପଡ଼ିଲେ। ସବୁଦିନ ପରି ଶ୍ୟାମବାବୁଙ୍କର ହସ ହସ ଚେହେରାଟି ଆଜି କ'ଣ ପାଇଁ ମଳିନ ପଡ଼ିଯାଇଥିଲା। ସତେ କି ଯେପରି ଆକାଶର ଜହ୍ନ ଉପରେ କଳା ବାଦଲର ଆସ୍ତରଣ ପଡ଼ିଯାଇଛି। ଶ୍ୟାମବାବୁ ଏକ ଦୀର୍ଘ ନିଶ୍ୱାସ ମାରି ସାଇକେଲର ପେଡାଲ ମାରିଲେ। ଆଉ ଟିକେ ଉପରକୁ ଚାହିଁଲେ। ଉପରକୁ ଅନାଇ କ'ଣ ଭାବିଲେ କେଜାଣି ସାଇକେଲର ବେଗ ବଢ଼ାଇ ଏକ ଉଚ୍ଚ ସ୍ୱରରେ ସ୍ୱପ୍ନା ବୋଲି ଚିତ୍କାର କରି ଉଠିଲେ। ସ୍ୱପ୍ନା ଥିଲା ଶ୍ୟାମବାବୁଙ୍କର ଝିଅର ନାମ। ସ୍ୱପ୍ନାକୁ କୋଡ଼ିଏ ଛୁଇଁଲାଣି। ଶ୍ୟାମବାବୁ ବି ସ୍ୱପ୍ନାର ବାହାଘର ପାଇଁ ବରପାତ୍ର ଦେଖିବା ଆରମ୍ଭ କରିଦେଇଥିଲେ। ହେଲେ ସ୍ୱପ୍ନା ବାପାଙ୍କର ଏହି କଥାକୁ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବାକୁ। ସେଥିପାଇଁ ସେ ପାଖ ଗାଁର ଏକ ପିଲାକୁ ପ୍ରେମ କରୁଥିଲା। ଦୁହେଁ ମିଶି ଘରୁ ଲୁଚିକରି ଯାଇ ବାହା ହେବାକୁ ସ୍ଥିର ମଧ୍ୟ କରିସାରିଥିଲେ। ସେଦିନ ସ୍ୱପ୍ନା ଫୋନରେ କଥା ହେଲାବେଳେ ଅମାବାସ୍ୟା ରାତିରେ ଘରୁ ଲୁଚି ପଳାଇବାକୁ କହୁଥିବାର ଶ୍ୟାମବାବୁ ଶୁଣିଦେଇଥିଲେ। ହେଲେ କଥାଟିକୁ ସମ୍ପୂର୍ଣ୍ଣ ବୁଝିପାରିନଥିଲେ ଶ୍ୟାମବାବୁ। ସେଦିନ ରାତିରେ ଯେତେବେଳେ ଆକାଶକୁ ଚାହିଁଛନ୍ତି ଶ୍ୟାମବାବୁ ଆଉ ଦେଖିଛନ୍ତି ଆକାଶରେ ଜହ୍ନ ନାହିଁ, ଆଉ ଜାଣିପାରିଲେ ଆଜି ଅମାବାସ୍ୟା ରାତି ବୋଲି। ହଠାତ୍ ଶ୍ୟାମବାବୁଙ୍କୁ ମନେ ପଡ଼ିଗଲା ଝିଅ ସ୍ୱପ୍ନାର ସେ ଫୋନରେ କହୁଥିବା କଥା। ଶ୍ୟାମବାବୁ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଗାଁ ମୁଣ୍ଡରୁ ସ୍ୱପ୍ନା ସ୍ୱପ୍ନା ବୋଲି ଚିତ୍କାର କରି ଆସୁଥାନ୍ତି ଶ୍ୟାମବାବୁ। ଘର ପାଖରେ ପହଞ୍ଚି ଦେଖନ୍ତି ତ ଘର ଭିତରୁ କବାଟ ବନ୍ଦ ଅଛି। ଶ୍ୟାମବାବୁ ହଠାତ୍ ବନ୍ଦ ଥିବା ଦେଖି ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଭାବିଲେ କି ସ୍ୱପ୍ନା ନିଶ୍ଚୟ ଘରେ ଅଛି। ଶ୍ୟାମବାବୁ ସ୍ୱପ୍ନାକୁ ଡାକୁଥାନ୍ତି କବାଟ ଖୋଲିବାକୁ, ହେଲେ ଭିତରୁ କିଛି ଉତ୍ତର ଆସୁନଥାଏ। ଶ୍ୟାମବାବୁ ବ୍ୟସ୍ତ ବିବ୍ରତ ହୋଇ ପାଖରେ ପଡ଼ିଥିବା ଲୁହା ବାଡ଼ି ଗୋଟେ ଆଣି କବାଟ ଭାଙ୍ଗି ଦେଖିଲେ ତ ସ୍ୱପ୍ନା ଆତ୍ମହତ୍ୟା କରିଦେଇଛି, ଦଉଡ଼ି ଦେଇଦେଇଛି। ଶ୍ୟାମବାବୁଙ୍କର ଚାରିପାଖ ଯେପରି ଅନ୍ଧାର ହୋଇଗଲା। ନିଜକୁ ଆୟତ୍ତରେ ରଖିପାରିନଥାନ୍ତି ଶ୍ୟାମବାବୁ। ହଠାତ୍ ଶ୍ୟାମବାବୁଙ୍କର ନଜର ପଡ଼ିଲା ସ୍ୱପ୍ନାର ପାଦ ଉପରେ। ସ୍ୱପ୍ନାର ପାଦ ଦେଇ ବହିଯାଉଥାଏ ରକ୍ତର ସୁଅ। ଶ୍ୟାମବାବୁ କିଛି ବୁଝିବା ପୂର୍ବରୁ ଆଖି ପଡ଼ିଗଲା ଟେବୁଲ ଉପରେ ଥିବା ସ୍ୱପ୍ନାର ରକ୍ତଭିଜା ଚିଠି ଉପରେ। ଲେଖା ହୋଇଥାଏ ସେଥିରେ, ବାପା, ମୁଁ କିଛି ଭୁଲ କରିନି। ତାକୁ ମୁଁ ଭଲ ପାଉଥିଲି, ହେଲେ ସେ ତାଙ୍କ ସାଙ୍ଗମାନଙ୍କ ପାଖରେ ମୋତେ ବିକିଦେଲା। ମୁଁ ବହୁ କଷ୍ଟ ସହିନପାରି ଆତ୍ମହତ୍ୟା କରିଦେଲି ବାପା। ଏତିକି ପଢ଼ୁ ପଢ଼ୁ ସତେ ଯେପରି ଶ୍ୟାମବାବୁଙ୍କ ପାଦ ତଳୁ ମାଟି ଖସିଗଲା। ସତେ ଯେପରି ଅମାବାସ୍ୟାର କଳା ଆକାଶଟା ଶ୍ୟାମବାବୁଙ୍କ ଉପରେ ଫାଟି ପଡ଼ିଲା। ଝିଅ ମୁହଁକୁ ଚାହିଁ ହଠାତ୍ ଟଳି ପଡ଼ିଲେ ଶ୍ୟାମବାବୁ। ସେଦିନ ସେ କାଳ ରାତି ସିନା ଦୁଇଟି ଜୀବନ ନେଇଗଲା, ହେଲେ ଆଜି ସମାଜର ପ୍ରତିଟି ମୁହୂର୍ତ୍ତ ସାଜିଛି ଅମାବାସ୍ୟାର କାଳ ରାତି। ପ୍ରତି ମୁହୂର୍ତ୍ତରେ ଯାଉଛି କେତେ ଯେ ସ୍ୱପ୍ନା ପରି ଝିଅଙ୍କର ଜୀବନ। ସମୟ ଏବେ ଚୁପ୍ ବସିବାର ନୁହେଁ। ସ୍ୱପ୍ନା ପରି ଝିଅମାନଙ୍କୁ ସେ ଅମାବାସ୍ୟାର ରାକ୍ଷସମାନଙ୍କ ଠାରୁ ବଞ୍ଚାଇବାର, ନାରୀକୁ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେବାକୁ ସାହାଯ୍ୟ କରିବାର। ହାଇ ଫ୍ରେଣ୍ଡସ୍, ପ୍ଲିଜ୍